ଅପିକ ସମସ୍ତଙ୍କୁ ମାରୁଥିଲା, ମୋ ଇଚ୍ଛା ହେଲା ମୁଁ ତାକୁ ମାରିଦେଲି। ଅଣ୍ଡରୱାର୍ଲ୍ଡ ଡନ୍ ହବା ପାଇଁ ଗ୍ୟାଙ୍ଗଷ୍ଟର ଅପିକକୁ ମାରିଛି ମୁଁ। ଗ୍ୟାଙ୍ଗଷ୍ଟରକୁ ମାରିଛି ବୋଲି ମୋତେ ଜାଣିଲା ସାରା ଦେଶ। ଯୁଆଡ଼େ ଶୁଣିବ ମୋ ପ୍ରଶଂସା କରୁଛନ୍ତି ଲୋକେ, କହୁଛନ୍ତି ସିଂହ ଛୁଆ। ହଁ, ମୁଁ ଅପିକ ଅହମ୍ମଦ ଆଉ ତା ଭାଇ ଅଶରଫ ଅହମ୍ମଦକୁ ମାରିଦେଇଛି। ବିଚ୍ ରାସ୍ତାରେ ପୋଲିସ ମାନଙ୍କ ଆଗରେ, ପୁଣି କ୍ୟାମେରା ସାମ୍ନାରେ ଦୁଇ ଭାଇଙ୍କୁ ଗୁଳି କରି ହତ୍ୟା କରିଛି। କଣ ହେଇଗଲା ସେଇଠୁ? ସେମାନେ ରାତି ପାହିଲେ ମଣିଷ ମାରୁଥିଲେ, ନିରୀହ ଲୋକଙ୍କୁ ବିନା ଦୋଷରେ ହାଣି ପକାଉଥିଲେ। ମୋ ଦେହରେ ସେସବୁ ଗଲାନି, ମୋ ଇଚ୍ଛା ହେଲା ମୁଁ ସେମାନଙ୍କୁ ମାରିଦେଲି। ମଣିଷ ମାନଙ୍କ ଜୀବନ ନେଇ ଲୋକଙ୍କ ରକ୍ତରେ ହୋଲି ଖେଳି ଅତିକ ଅହମ୍ମଦ ଗ୍ୟାଙ୍ଗଷ୍ଟର ସାଜିଥିଲା। କିନ୍ତୁ ମୋର ଅଣ୍ଡରୱାର୍ଲ୍ଡ ଡନ୍ ହବା ପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ ମୁଁ ଗ୍ୟାଙ୍ଗଷ୍ଟର ଅତିକକୁ ଗୁଳି କରିଦେଲି। ସେ ଯେମିତି ନିଜକୁ ଅପରାଧୀ ଦୁନିଆର ରାଜା ଭାବୁଥିଲା, ମୁଁ ବି ସେମିତି ନିଜକୁ ସମ୍ରାଟ ବୋଲି ଭାବେ। ସେ ନିରୀହ ଲୋକଙ୍କୁ ମାରୁଥିଲା ଆଉ ମୁଁ ତାକୁ ମାରିଦେଲି, ତ ମୋର ଭୁଲ ରହିଲା କୋଉଠୁ? ସେ ଯେମିତି ଅନ୍ୟମାନଙ୍କୁ କଲବଲ କରି କଷ୍ଟ ଦଉଥିଲା, ମୁଁ ବି ତାକୁ ଛଟଫଟ କରି ମାରିଲି। ସେ ଯେମିତି ତା ମନ ଇଚ୍ଛା ଲୋକଙ୍କର ଜୀବନକୁ ନଷ୍ଟ କରୁଥିଲା, ମୁଁ ବି ମୋ ଇଚ୍ଛାରେ ତାକୁ ଶେଷ କରିଦେଲି। ଅନ୍ୟକୁ ଲୋକଙ୍କୁ ମାରିଲେ କେହି ଜାଣିବେନି କି କେହି ଚିହ୍ନିବେନି, କିନ୍ତୁ ତାପରେ ଗୋଟେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟରକୁ ମାରି ମୋତେ ଆଜି ସାରା ଦେଶ ଜାଣିଗଲା। ରାତାରାତି ମୁଁ ଗୋଟେ ହିରୋ ପାଲଟିଗଲି, ଗୋଟିଏ ଦିନରେ ଷ୍ଟାର ହେଇଗଲି। ତାପରେ ଗୋଟେ ମଣିଷ ମରା ପାପିକୁ ମାରିଲେ କେବେ ବି ପାପ ହବନି। ମୁଁ ଭଗବାନ ନୁହେଁ କି ମୁଁ ଜଜ୍ ବି ନୁହେଁ, କିନ୍ତୁ ତାକୁ ଭଗବାନଙ୍କ ପାଖକୁ ପଠେଇବାର ଦାୟିତ୍ୱ ହଉଛି ମୋର। ତାକୁ ଭଗବାନଙ୍କ ପାଖକୁ ପଠେଇ ଦେଇଛି, ପ୍ରଭୁ ତାର ପାପକୁ ବିଚାର କରି ନର୍କଦଣ୍ଡ ଦେବେ। ଅତିକ ଅହମ୍ମଦକୁ ମାରି ଆଜି ଅପରାଧୀ ଦୁନିଆର ବାଦଶା ପାଲଟି ଯାଇଛି। ଗୋଟିଏ ଜଙ୍ଗଲରେ ଦୁଇଟି ସିଂହ ରହିପାରିବେନି, ସେଥିପାଇଁ ଜଙ୍ଗଲ ଉପରେ ରାଜ କରିବା ପାଇଁ ଅତିକର ମୁଣ୍ଡ ନେଇଗଲି। ଗୋଟିଏ ମହାପାପୀକୁ ମାରି ମୁଁ ଆଜି ପୁଣ୍ୟ ଅର୍ଜନ କରିଛି। ଆଜି ସାରା ଦେଶ ମୋର ପ୍ରଶଂସା କରୁଛି, ମୋତେ ସିଂହ ଛୁଆ କହି ବାହା ବାହା କରୁଛି। ମୋ ପରି ସାହସୀ ଯୁବକ ଏ ଦେଶ ପାଇଁ ଦରକାର ବୋଲି ସମସ୍ତେ କହୁଛନ୍ତି, ଆଉ ଏସବୁ ଶୁଣିବା ପରେ ମଣିଷ ମାରି ଆଜି ମୁଁ ଗର୍ବ କରୁଛି। ଶହେ ଜଣଙ୍କ ଜୀବନ ବଞ୍ଚେଇ ଯାହା ପାଇନଥାନ୍ତି, ଗୋଟିଏ ମଣିଷର ଜୀବନ ନେଇ ତାଠାରୁ ଅଧିକ ପାଇଛି, କାରଣ ସେଇ ଗୋଟିଏ ଲୋକ ହଜାର ହଜାର ଲୋକଙ୍କ ପାଇଁ ଆତଙ୍କ ସୃଷ୍ଟି କରୁଥିଲା। ଆଉ ଏବେ ମୁଁ ଗର୍ବରେ କହୁଛି, ମଣିଷ ମାରି ମୁଁ ଠିକ୍ କରିଛି। ଦରକାର ପଡ଼ିଲେ ସେମିତି ମଣିଷ ମାରିବା ପାଇଁ ପୁଣି ଥରେ ମୁଁ ପ୍ରସ୍ତୁତ ଅଛି। ହଁ ହଁ, ମୁଁ ଅତିକ ଅହମ୍ମଦର ହତ୍ୟାକାରୀ କହୁଛି। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଏବଂ ତାର ଭାଇକୁ ଗୁଳି କରି ହତ୍ୟା କରିଥିବା ତିନି ଜଣ ଆସାମୀ ନିଜର ଦୋଷ ସ୍ୱୀକାର କରିଛନ୍ତି। ସେମାନେ ହେଉଛନ୍ତି ଲଭଲେଶ ତିୱାରୀ, ସନି ସିଂହ ଏବଂ ଅରୁଣ ମର୍ଜା। ସେମାନେ ଅଣ୍ଡରୱାର୍ଲ୍ଡ ଡନ୍ ହେବା ପାଇଁ ଅତିକ ଅହମ୍ମଦକୁ ହତ୍ୟା କରିଥିବା କହିଛନ୍ତି। ତେବେ ଘଟଣାକୁ ନେଇ ସୋସିଆଲ ମିଡିଆରେ ସେମାନଙ୍କୁ ବେଶ ପ୍ରଶଂସା କରାଯାଉଛି। ତେବେ ବିଚାର ବିଭାଗୀୟ ତଦନ୍ତ ସରିବା ପରେ ଯାଇ ପ୍ରକୃତ କଥା ସାମ୍ନାକୁ ଆସିବ। ଭିଡିଓ ରିପୋର୍ଟ ଦୂରବାର୍ତ୍ତା ଲାଇଭ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।